ଦେଖ ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଆମେ ଏଗୁଡ଼ା ବନାନ ଠିକ୍ ଅଛି ନା ନାହିଁ ସବୁ ଦେଖିଯିବା, ପରୀକ୍ଷା କରିଯିବା। ପରିଚ୍ଛଦ, ପରିଚ୍ଛଦ ଏଇଟା ଯାହା ଅଛି ଏଇଟା ସେଇଆ ଅଛି, କିଛି ଡିଫରେନ୍ସ ନାହିଁ। ଏଇଟା ଅଛି ପରିଚ୍ଛେଦ, ଏଇଟା ଅଛି ପରିଚ୍ଛେଦ। ଏଇଟା ଦ୍ୱିତୀୟ ଛକୁ, ଏଇଟା ପରିଚ୍ଛେଦ। ଦ୍ୱିତୀୟ ଛ ଏଇଟାରେ ଅଛି, ଏଇଟାରେ ଅଛି, ଏ ଦୁଇଟାରେ। ପୋଷାକ ପରିଚ୍ଛଦ ଆମେ ସବୁ ପଢ଼ିଥିଲେ, ତୁମ ବିଷୟରେ ପଢ଼ିଥିଲ, ଏଇଟା ଦ୍ୱିତୀୟ ଛ ହେଇଥିଲା। ପରିଚ୍ଛଦ ନା ପରିଚ୍ଛେଦ? ପରିଚ୍ଛଦ। ପୋଷାକ ପରିଚ୍ଛଦ, ପରିଚ୍ଛଦଟା ଏଇଟା ଠିକ୍ ହେବ। ତମେ ଏଠୁ ଯଦି ଠିକ୍ କି ଭୁଲ କେଉଁଟା ଡିସାଇଡ଼୍ କରିପାରୁନ, ତାହେଲେ ତମେ ଦେଖିବ ବହି, ତମର ଏଇଟା କେଉଁ ବିଷୟରେ ପୋଷାକ ପରିଚ୍ଛଦ ଅଛି, ସେଇ ବିଷୟଟାକୁ ଟିକେ ଆଡ଼େଇ ଦେବ, ବହିଟା ବାହାର କର। ଉପଯୁକ୍ତ ବେଶ ପକାଇ ଆସ ଅଛି କି ତମର? ନା ରାଜାଙ୍କ ନୂତନ ପରିଚ୍ଛଦ ଅଛି କି ତମର? ସେଇଥିରେ ଅଛି। ପରିଚ୍ଛଦ, ପରିଚ୍ଛଦ ଦ୍ୱିତୀୟ ଛ ଅଛି ହେଲା, ମାନେ ଏଇ ଛଅର ଏଠି ଦୁଇଟା ଶୂନ ଅଛି ନା ନାହିଁ? ଛଅ ଉପରେ ଦୁଇଟା ଶୂନ ଅଛି, ତଳେ ଛଅ ଶୂନ। ଏଥିରେ ଦୁଇଟାରେ ଅଛି ଦୁଇଟା ଶୂନ, ଏଇଟାରେ ଆଉ ଏଇଟାରେ ନାହିଁ କି ଏଇଟାରେ ନାହିଁ। ଏଇଟାରେ ଛେ ଅଛି, ଏଇଟା ନୁହଁ, ଏଇଟାରେ ଛଅ ଅଛି, ଏଇଟା ଠିକ୍ ହେବ ନାହିଁ। ସେମିତି ବାଟ ଘାଟ ପରି ଗୋଟିଏ ଯୋଡ଼ି ଶବ୍ଦ ଲେଖ ବା ଯୋଡ଼ା ଶବ୍ଦ ଲେଖ। ବାଟ ଘାଟ ପରି ଆହୁରି ଗୋଟିଏ ଯୋଡ଼ି ଶବ୍ଦ ବା ଯୋଡ଼ା ଶବ୍ଦ ତମେ ଲେଖିଦେବ। କ'ଣ ହେବ କହୁନ? ବାଟ ଘାଟ ଯେମିତି ଯୋଡ଼ା ଶବ୍ଦ, ସେମିତି ଆଉ ଗୋଟେ ଯୋଡ଼ା ଶବ୍ଦ କ'ଣ ହେବ? ଘର ଦ୍ୱାର, ବାସନ କୁସନ, ଭଲ ମନ୍ଦ, ପିଠାପଣା, ବହିପତ୍ର, ବହୁତ ତମେ ଜାଣିଛ। ସେହିପରି ଯେପରି ଗଲେ ଅର୍ଥ ଗମନ କଲେ, ସେହିପରି ଶୋଇଲେ ଅର୍ଥ ଶୟନ କଲେ। ସେଇ ସ ଲେଖିବ, ସ ଚେଞ୍ଜ କରିବନି। ଗଦ୍ୟ ରୂପ ଲେଖ। ସ୍ନେହ, ସ୍ନେହ। ଦନ୍ତ୍ୟ ତଳେ, ଏଇ ଦନ୍ତ୍ୟ ସ ଚେଞ୍ଜ କରିବନି। ଦନ୍ତ୍ୟ ତଳେ ନ ଫଳା, ଏକାର ବାକ୍ୟ ଗଠନ କର। ଦୁର୍ଦ୍ଦଶା କିମ୍ବା ହିତ। ଦୁର୍ଦ୍ଦଶା ଲଗେଇ ଗୋଟେ ବାକ୍ୟ ଗଠନ କରିବା, କିମ୍ବା ହିତ ଲଗେଇ ଗୋଟିଏ ବାକ୍ୟ ଗଠନ କରିବା। ବୁଝିଲ ନା ନାହିଁ? ଆମକୁ ଯେଉଁଟା ସବୁ ଭଲ ଆସିବ ସେଇଟା ଆଗ କରିବା, ତାପରେ ଆଉ ଯେଉଁଟା ଆସିବ ଯଦି କରିବା, ନହେଲେ ଛାଡ଼ିଦେବା। ଦୁର୍ଦ୍ଦଶା ଲଗେଇ ବାକ୍ୟଟିଏ ଗଠନ କଲେ ତମେ କ'ଣ କହିପାରିବ ଯଦି କୁହ, ନହେଲେ ମୁଁ କହିବି। ବନ୍ୟାରେ ନଦୀକୂଳ ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ବନ୍ୟା ହେଲେ ନଦୀକୂଳିଆ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ, ନାଇଁ? ଆଉ ଆମେ ଆଉ କ'ଣ କରିପାରିବା? ସେମାନେ ତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ମୋ ସାଙ୍ଗ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛି। କିନ୍ତୁ ହିତ ଲଗେଇବା କେତେ ଗଠନ କଲେ କ'ଣ ହେବ? ସକାଳ ବୁଲା ଦେହ ପାଇଁ ହିତ, ନାଇଁ? ନୁହେଁ? ପରପଦଟିକୁ ଲେଖ। ଏଇଟା ତମର କବିତା ତମେ ମୁଖସ୍ଥ କରିଥିଲେ ଲେଖିପାରିବ। ପଦଟି ଯଦି ମୁଖସ୍ଥ କରିଥିବ, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ତାପରେ କ'ଣ? ଏଇଟା କେଉଁ ବିଷୟର? ଗଛ କାଠୁରିଆର। ମନେ ପକା। ମନେ ପଡ଼େ ପିଲାଦିନେ ଏହାରି ମୂଳରେ। ବାହାର କର, ଜଲ୍ଦି ବାହାର କର। ଦେଖ ମନେ ପଡ଼େ କୋଉଠି ଅଛି? ମନେ ପଡ଼େ ପିଲାଦିନେ ଏହାରି ମୂଳରେ। ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ସେଟା ଲଗେଇବ।
ତମେ ପଦଟା ଘୋଷିନ ବୋଲି ଅସୁବିଧାରେ ପଡ଼ୁଛ। ଘୋଷିଥିଲେ ତୁମକୁ ଆପେ ଆପେ ଆସନ୍ତା। 6 ଟିକି ଟିକି କବିତାର କବି କିଏ? ଏଠି କବି ପଚରା ହେଇଛି ଟିକି ଟିକି କବିତାର କବି କିଏ? ତମେ ସବୁ କବିତା ସବୁ ପ୍ରବନ୍ଧର କବି ଆଉ ଲେଖକ କିଏ ସେଇଟା ମନେ ରଖିଦେବା ଉଚିତ। ନିହାତି ଜରୁରୀ। ଟିକି ଟିକି କବିତାର କବି କିଏ ଜଲ୍ଦି ଖୋଜିକି ବାହାର କର। କୋଉଠି ଅଛି ଟିକି ଟିକି କବିତା? ପଣ୍ଡିତ ଗୋଦାବର୍ଷ ମିଶ୍ର। ତାପରେ ତମେ ତ ଗୋଟେ ତୁମ ଦେହ ଖରାପ ଥିବାରୁ ତୁମେ 3 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ। ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତଟା ଲେଖିବ। 5 ନମ୍ବରିଆ ଗୋଟେ ଏଇଟା ଦରଖାସ୍ତଟି 5 ନମ୍ବର। କିମ୍ବା ତୁମେ ଖରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। এইটা ଲେଖିଲେ 5 ମାର୍କ, এইଟା ଲେଖିଲେ 5 ମାର୍କ। ତମକୁ ଯେଉଁଟା ଭଲ ଲାଗୁଛି ସବୁଠୁ ଭଲ ଆସିବ ଏଇଟା ଅଛି, ଏଇଟା ଯେଉଁଟା ଭଲ ଆସିବ ସେଇଟା ଲେଖିବ। ଯଦି 2ଟା ଯାକ ଆସିବ 2ଟା ଯାକ ଆଗ ଭଲଟା ଲେଖିଦେଇକି ତାପରଟା ଲେଖ। ଛୁଟି ଦରଖାସ୍ତ ତୁମକୁ ସ୍କୁଲରେ ପଢ଼ା ହେଇଛି କେମିତି ଲେଖା ହେବ? ପଢ଼ା ହେଇନି। ଆଉ ଯେଉଁଗୁଡ଼ା ତ ପଢ଼ୁଛି ପ୍ୟାଟର୍ନରେ, ଏକ୍ଜାମ୍ ପ୍ୟାଟର୍ନରେ ଯେଉଁଗୁଡ଼ା ପଢ଼ୁଛି ସେଗୁଡ଼ା କେମିତି ତୁମ ମାଷ୍ଟର ପଢ଼ଉନାହାନ୍ତି। ପଢ଼ିବା କଥା, ଶିଖେଇବା କଥା। ପରୀକ୍ଷା ଆନୁଆଲ୍ ଏକ୍ଜାମ୍ରେ ଯେଉଁଗୁଡ଼ା ପଢ଼ୁଛି ଯେଉଁ ପ୍ୟାଟର୍ନ, ସେଇ ପ୍ୟାଟର୍ନର କୋଶ୍ଚିନ୍ ଆନ୍ସର୍ ଶିଖେଇବେନି ସେମାନେ? ଅଧା ଶିଖା ହେଇଛି। ଆଉ ଚିଠି ସାଙ୍ଗ ନିକଟକୁ ଚିଠି କିପରି ଦେବ ଏଇଟା ଶିଖାହେଇନି। ଆଚ୍ଛା, ଏ ଦୁଇଟା ଆଜି ଶିଖେଇଦେବି ତୋତେ, ଶିଖିବୁ ବାର ବାର ଖାତା ପାଇଁ। ତୁମର ଏଥର ପଡ଼ିବ ନିହାତି ପରୀକ୍ଷାରେ ପ୍ରାୟ ସବୁ ବର୍ଷ ପରୀକ୍ଷାରେ ପଡ଼ୁଛି। ଯେଉଁ ପେନ୍ ଅଛି ସେଟା ଆଣେ। ନାଲି ନହେଲେ ଚଳିବ। ନାଲି କ'ଣ ହେବ? ନାଇଁ, ଏ ବ୍ଲୁ ପେନ୍ ଦେ। ତୁ ଆଣିନୁ? ହଁ, ତୁ ଆଣିଛୁ ଯଦି ଦେ ଦରକାର। ଦିଅ। 3 ଦିନ ଅନୁପସ୍ଥିତ ଥିବାରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ମୁଁ ଟିକେ ସ୍ପିଡ୍ ଲେଖିଲେ ମୋର ଏମିତି ହେବ, ବୁଝିଲ? ମୋର ଅଭ୍ୟାସ ନାହିଁ ନା, ମୁଁ କ'ଣ ଲେଖା ଛାଡ଼ିନି ବହୁ ବର୍ଷ। ନିକଟକୁ ଛୁଟି ଦରଖାସ୍ତ। ଏଇଟା ଏମିତିଆ ସ୍ଥ, ଏଇଟା ସ୍ଥ। ଏଇଟା ହେଡ଼ିଂ। ତାପରେ ଲେଖିବ ଛୁଟି ଦରଖାସ୍ତ କେମିତି ଲେଖାଯିବ? ପ୍ରଧାନ ଶିକ୍ଷକ ନିକଟକୁ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ତମ ସ୍କୁଲ ନାଁ କ'ଣ ଏଠି ଲେଖିବ କମା ଦେଇକି। ସ୍କୁଲ ନାଁ କ'ଣ? ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣସପାଟଣା ବନ୍ଦାଳ। ଏମିତି କମା ଦେଉଥିବ। ଏଠି ଶିକ୍ଷକ ପରେ କମା, ଏଠି ପଣସପାଟଣା ପରେ ବନ୍ଦାଳ କମା, ପୂର୍ଣ୍ଣଚ୍ଛେଦ। ମନେ କରିକି କମା ପୂର୍ଣ୍ଣଚ୍ଛେଦ ଦେବ। କମା ପୂର୍ଣ୍ଣଚ୍ଛେଦ ନଦେଲେ ନମ୍ବର କଟିବ।
ହେଲା ତାପରେ ଏଠି ମହୋଦୟ ଡ ସମୀପେଶୁ ସମୀପେ ମଧ୍ୟାନୁସାରେ ସୁ ପୂର୍ଣ୍ଣଚ୍ଛେଦ ବୁଝିଲ। ତାପରେ ନିବେଦନର କାରଣ ଏହିକି ଯେ ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ନା ତୋର କ'ଣ ଓହୋ ଆଶୁତୋଷ ବୁଝାଣିଛ ଶ୍ୟାମଳ କେଉଁ ଶ୍ରେଣୀର ଛାତ୍ର କମା ଦେଇକି ଶ୍ରେଣୀ 4 ଥର ଆପଣଙ୍କ ବିଦ୍ୟାଳୟର ଛାତ୍ର ଅଟେ। ଲେଖିବାର କାରଣ ଏହିକି ଯେ ମୁଁ ତା 1-3-2026 ତାରିଖ ଠାରୁ ତା 3-3-26 ତାରିଖ ପର୍ଯ୍ୟନ୍ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି 3 ଦିନ 1 ତାରିଖ 2 ତାରିଖ 3 ତାରିଖ 3 ଦିନ ପର୍ଯ୍ୟନ୍ତ ତୁମେ ଯାହା ଚେଞ୍ଜ କରିପାରିବ ଏ ତାରିଖ ହେଲା। ବିଦ୍ୟାଳୟରେ ଦେହ ଖରାପ ଥିବାରୁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଇଟା ସରିଲା ଏ ପାରାଟା ଆଉ ଗୋଟେ ପାରା କର ଗୋଟେ ଏଣୁ ବିନୀତ ଅନୁରୋଧ କରେ କି ତାପରେ ପୁଣି ଏଇଠୁ ଆରମ୍ଭ ହେବ ଏସ୍ ମାର୍ଜିନ୍ଠୁ ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ଏଠି କିନ୍ତୁ ମାର୍ଜିନ୍ ରହିବ ଅଧୀନ ଉପକୃତ ହେବ ଏଠି ଇତି ଲେଖିବ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଏଠି ତମ ନାଁ ଆଶୁତୋଷ ଶ୍ରୀ ଆଶୁତୋଷ ଶ୍ୟାମଳ ଶ୍ରେଣୀ 4 ଏତକ ଲେଖିଲ ବୁଝିଲ ଏଠି ଲେଖିବ କ'ଣ ସ୍ଥାନ ତଳକୁ ତାରିଖ ସ୍ଥାନ ଜାଗାରେ ଲେଖିବ ବନ୍ଦାଳ ତାରିଖ ଆଜିର ପକେଇବ ବସ୍ ତୁମେ 4 ତାରିଖ କି 5 ତାରିଖରେ ଏଇ ଛୁଟି ଦରଖାସ୍ତଟା ଦେଉଛ ସେଇ ତାରିଖଟା ପକେଇବ 5
ତିନି 26 ଏତିକି ଏତିକିରେ 5 ନମ୍ବର ପାଇବ ଏତିକି ଲେଖିବ ବୁଝିଲ। ସେମିତି ତୁମେ ଖରାଦିନ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ସାଙ୍ଗ ନିକଟକୁ ଚିଠି କେମିତି ଲେଖିବ? ଖରାଦିନ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଚିଠି। ରେଡି? ଏଠି ମାର୍ଜିନ୍ ବୁଝିଲା। এই ମାର୍ଜିନ୍ର ଏପଟେ ଏତିକିରେ ଏଠି ଲିଖ ସ୍ଥାନ ତାରିଖ। ସ୍ଥାନ ଲେଖିବ ବନ୍ଦର ନା ନହେଲେ ପରପନା ତମେ ଯାହା ବି ଲେଖିପାରିବ। ତାରିଖ 5/3/26 ହେଲା। ଏଟା ଲିଖ ସମ୍ବୋଧନ କରିବ ସାଙ୍ଗକୁ କ'ଣ ସମ୍ବୋଧନ କରିବ? ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ ନାଁଟା ଲିଖ। ପ୍ରିୟ ସାଙ୍ଗ ତମ ସାଙ୍ଗ ନାଁ କ'ଣ? ଗଣେଶ କମା ମୋର ଆଉ ସେ ଧାଡ଼ିରେ ଲେଖିବ ଏଠୁ ଶୁଭେଚ୍ଛା। এই 6ଟା ଦ୍ୱିତୀୟ 6 ଶୁଭେଚ୍ଛା ଗ୍ରହଣ କରିବ। ମୁଁ ଏଠାରେ ଭଲରେ ଅଛି ହେଲା। ତୁମେ ଓ ମଉସା ମାଉସୀ କିପରି ଅଛ ଲେଖି ଜଣାଇବ। ତାପରେ ତୁମେ ଖରା ଛୁଟି କିପରି କଟାଇଲ ବର୍ଣ୍ଣନା କରିବ ସେଟା। ଗତ ଚିଠିରେ ତୁମେ ଜାଣିବାକୁ ଚାହିଁଥିଲ ମୁଁ ଖରା ଛୁଟି କିପରି କଟାଇବି। ମୁଁ ସେ ବିଷୟରେ ଲେଖୁଛି। ନିମ୍ନରେ ଲେଖୁଛି। ତାପରେ ଆଉ ଗୋଟେ ପାରା କରିକି ବର୍ଣ୍ଣନା କରିବ। ଗଲା ଖରା ଛୁଟି ମୁଁ ମୋ ପାଇଁ ମୋର ଭଲରେ କଟିଲା। ବାପାଙ୍କ ସାଥିରେ ମୁଁ ସମ୍ବଲପୁର ବୁଲି ଯାଇଥିଲି। ହେଲା। ସେଠାରେ ମାଉସୀଙ୍କ ଘର।
ତାଙ୍କ ଘରଠାରୁ ହୀରାକୁଦ ଡ୍ୟାମ୍ ବା ଜଳଭଣ୍ଡାର ଖୁବ୍ କମ୍ ଦୂର। ମାଉସୀଙ୍କ ସାଥିରେ ମୁଁ ହୀରାକୁଦ ଜଳଭଣ୍ଡାର ବୁଲି ଯାଇଥିଲି। ଚଣ୍ଡମାର୍ଦ୍ଦନ ଯାଇଥିଲି। ବହୁତ ମଜା ଲାଗିଲା। ନୀଳ ଜଳରାଶି ବଡ଼ ବଡ଼ ମାଛ ଦେଖିବାକୁ ମିଳିଲା। ସେଠାରେ ଗାନ୍ଧୀ ମିନାର ଓ ନେହେରୁ ମିନାର ଉପରେ ଚଢ଼ିଲୁ। ସାରା ଜଳଭଣ୍ଡାର ଓ ସମ୍ବଲପୁର ସହର ଦୃଶ୍ୟ ଦେଖିବାକୁ ବଡ଼ ମନୋହର ଲାଗିଲା। ଶେଷରେ ସେଠାରେ ଭୋଜି କରି ଘରକୁ ଫେରିଲୁ। ଏତିକି ରେ ରହୁଛି। ମୋ ଚିଠି ପାଇ ଚିଠି ଦେବ, ଚିଠି ପାଇ ଚିଠି ଦେବ। ଇତି ତୁମର ସାଙ୍ଗ ରୀନା ଆସୁ। ଏଠି ଡାକ ନାଁଟା ଲେଖିବ ତମ ସାଙ୍ଗ ପାଖରେ, ବୁଝିଗଲା। ଏତିକି ଲେଖିଲା ପରେ ଏଠି ଆଡ୍ରେସ୍ ଲେଖିବ, ଠିକଣା। ଠିକଣା ଜାଗାରେ ଲେଖିବ ଏପଟେ ତୁମର, ଏପଟେ ତାଙ୍କର। ତୁମର ଏଠି ନାଁ ଗାଁ ଆଡ୍ରେସ୍ ଲେଖିବ, ନାମ ଗ୍ରାମ, ଏ ନାମ ପରେ ପିତା, ଗ୍ରାମ, ତାପରେ ପୋଷ୍ଟ ଭାୟା, ତାପରେ ଜିଲ୍ଲା, ତାପରେ ପିନ୍। ନାଁ ତମର ଲେଖିବ, ପିତାଙ୍କ ନାମ ଲେଖିବ, ଗ୍ରାମ ଲେଖିବ ବରପାନା, ପୋଷ୍ଟ ଲେଖିବ ବନ୍ଦାଳ, ଭାୟା ତିଗିରିଆ, କଟକ, ପିନ୍ 754030। ତାଙ୍କର ଏଠି ଲେଖିବ ସେମିତି ଆଗ ନାମ, ତାପରେ ପିତା, ତାପରେ ଗ୍ରାମ,
तापर पोस्ट तापर भाइया तापर जिला तापर ताक पिन है ताकर एमती लिख यहाँ तुम जहाँ लिखी खाली ये नाटा आउ ना लिखिदेव पिता ना लिखिदेव गाँ लिखिदेव ये पेन टा एका लिखिदेव आ कौन बुझल चिठी लिखा शिखल दरखास्त लिखा शिखल मौखिक तापर मौखिक विभाग में तुम केतोटी क्वेश्चन पचरा हे तार उत्तर कह उत्तर कह कह मधुबाबू केउं क्षेत्र में ओडिशार प्रथम व्यक्ति थिले कह मधुबाबू केउं क्षेत्र में ओडिशार प्रथम व्यक्ति थिले को क्षेत्र में से 5टा ना 6टारे प्रथम होते फास्ट होते ओडिशार प्रथम ओडिया बिलात यात्री से प्रथम ओडिया भाव में बिलात जाते आगु किए ओडिया लोक बिलात जाई ना आउ कौन से प्रथम गोल्ड मेडल पाइले कौन ना प्रथम श्रेणी में प्रथम होते कौटे मैट्रिक परीक्षा जो मैट्रिक परीक्षा जिते परीक्षा ओडिशार देते जिते पिला ओडिशार देते समस्त से 1 नंबर थे आउ कौन प्रथम होते प्रथम बारिस्टर होते वकिल प्रथम ओडिशार एमती से 4-5टा प्रथम होते तुम मन रखिए लिख पढ़ी बही आउ कौन जहाँ पचरा हम कह लिखा पड़े लिख हाँ सरोजिनी क्या बह करते सरोजिनी नायडू एटा कौ विषय अच्छी राहुल नायडू हाँ डॉक्टर राहुल कहब से बिड़ानासी केउठार अवस्थित जो रोते मधुबाबू जो जन्म होते जो सहर सुदाम घर बिड़ानासी जे बिड़ानासी कटक सहर में कह शेष में 60 व्यक्ति 2 जनक अवस्था कौन है जो 2 जन मिछरे तंत बुणिकी परिषद तैयारी कहते से 2 जन अवस्था शेष में कौन है से धरा पड़े मिछरे ठकिकी सुना अलंकार इत्यादि धनरत्न सब राजा ठकी नहीं राजा द्वारा से दंडित हेले जेल गले नहीं या लिख कह क्यों कार्य कले आम जन्म सार्थक हम क्यों काम कले जन्म सार्थक हम अरे भल काम कले पर उपकार काम कले भल काम कले जन्म सार्थक हम मनीष जन्म आमर सार्थक हम साहित्य कलिका बहिर 32 पृष्ठार द्वितीय अनुच्छेदटी पढ़ एतक पचरा हम ओराल आउ बुक रीडिंग दिया हम 5 मार्कर बही पढ़ा कौन से पढ़ी से बही पढ़ा ना 32 पृष्ठार द्वितीय अनुच्छेदटी तुम साहित्य कलिका बहिर 32 पृष्ठार द्वितीय अनुच्छेदटी पढ़ क्लीयर भाव में भल भाव पढ़ीदेव 5 नंबर पाइब पढ़ी पारबनी कौन कौन तू कौन अनमनस कौच बुक रीडिंग दिया हम पढ़िया तुमको दिया हम तुमको कहे तक पढ़ तुम पढ़ बंडा लोक मैंने ठाकुर ठाकुराणी को मानते से निजपाई केवे किसी मागती ना जहाँ मागती गाँव समस्त गाँ ठाकुराणी को पूजा कला कहते माँ आम घर बाघ भालू साप रोग दूर हो जाओ बापा माँ पिला छुआ गाई गोरु कुकुड़ा छेली घुषुरी समस्त भलर रही कहीं कलिबल न करतु एमती भलर पढ़ 5 नंबर पाइब तुम ओराल पढ़ा बही पढ़ा दिज्व।